କାହିଁ ମୋ ପୁଅର ଜବ କାହିଁ ତୋ ଦେଖିଲେ ଦୁଃଖ କରି ତାଙ୍କୁ ନେବା ସେଇଟାକୁ ଆମେ ପତି ଦେଇଛୁ। তুমি କରୁଥିଲ ବାପା ଶେଷରେ ମୋ ପୋଲା ପୁଅର ମୁହଁ ବି ଦେଖିବାକୁ ଦେଲେନି। ତୁମେ ଯାହା ମତେ ଲାଗୁଛି ମୋ ପୁଅ ମରିନି ତମେ ତାକୁ ମାରି ଦେଇଛ ମାରି ଦେଇଛ। ଆମେ କାମ କରିବୁ ବୋଲି ତୁ ଭାବି ପାରୁଛୁ କେମିତି? ଯେ ନିଜେ ଚେଞ୍ଜ ନଷ୍ଟ ଦେଇପାରେ ସେ ମୋ ପୁଅକୁ ମାରି ପାରିବନି କାହିଁକି? ମୁଁ ତ ସବୁ ଜାଣି ପାରୁଛି ହେଲେ କିଛି ବି କହୁନି କାହିଁକି ନା ତମେ ଗୋଟେ ନିର୍ଦ୍ଦୟ ମଣିଷ ବୁଝିବା ତମର ଶକ୍ତି ନାହିଁ। ଯାହା କରୁଛି କଣ ମରା ପାଇଁ କରୁଛି ଅର୍ଜୁନ ଇଏ କଥା ଟିକେ ଦେବ କାହିଁକି ଛୋଟ ପିଲା ପୁଣି ହଉଛି କହିଲୁ? ଗାଁ ସାରା ସମସ୍ତଙ୍କୁ କାର୍ଡ ବଟା ହେଇସାରିଛି। ତୁ ଯଦି ବାହାଘର ହବୁ ତାହେଲେ ଆମ ମାନ ସମ୍ମାନ ଚାଲିଯିବ ନା। ତୋ ବାପାର କଥା ତୁ ଜାଣିଛୁ ତୋ ବାପା ବହୁତ ରାଗିଲ। ଯଦି ତୁ ବାହାଘର ହବୁ ତାହେଲେ ଆମ ମା ଝିଅକୁ ମାରି ଫିଙ୍ଗି ଦେବ ଲୋ ମା। ହଁ ଫିଙ୍ଗି ଦେବ ସବୁ ବୁଝିସାରିଛି ମା। କିଛି ବୁଝିବା ଦରକାର ନାହିଁ। ଆଜିଠୁ ମୁଁ ନାହିଁ ଝିଅଟା ସମୟ ହେଇଯାଇଛି। ତମେ ମତେ ଯାହା କଲେ ବି ମୁଁ କିଛି କହିବିନି ମୁଁ କିଛି କହିବିନି। इच्छा रखिले भी सब सोई हुए इच्छा रखिले भी सब सोई हुए जीवन चला गए निया लगी जाए